ଖ୍ରୀଷ୍ଟରେ ମୋର ସମସ୍ତ ମାँ ବାପା ତଥା ପ୍ରିୟ ଭାଇ ଭଉଣୀମାନଙ୍କୁ ନମସ୍କାର। ଆପଣମାନଙ୍କ ସମ୍ମୁଖରେ ଛୋଟ ପ୍ରସଙ୍ଗଟି ରଖିବାକୁ ଚାହେଁ। ପ୍ରସଙ୍ଗଟି ହେଲା ମନ ପରିବର୍ତ୍ତନର ଉପଯୁକ୍ତ ଫଳ। ପ୍ରସଙ୍ଗଟି ହେଲା ମନ ପରିବର୍ତ୍ତନର ଉପଯୁକ୍ତ ଫଳ। ଆପଣମାନେ ମୋ ସହିତ ଦେଖିବେ ମାଥ୍ୟୁ ଲିଖିତ ସୁସମାଚାର 3 ପର୍ବ ତାର 10 ପଦ। ଆଉ ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁରାଢ଼ୀ ଲାଗିଅଛି, ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ ତାହା ହଣାଯାଇ ନିଆଁରେ ପକାଯିବ। ପ୍ରିୟ ଭାଇ ଭଉଣୀମାନେ, ଗଛ ମୂଳରେ କୁରାଢ଼ୀ ଲାଗିଛି, କଟା ଯାଏ ନାହିଁ। କେତେବେଳେ ଚାଲିଯିବ ଜୀବନ କାହାକୁ ଜଣା ନାହିଁ। ଆପଣ ଜାଣିଛନ୍ତି ଗଛକୁ କାହିଁକି କଟା ଯାଉନାହିଁ? ଗଛକୁ ସୁଯୋଗ ଦିଆଯାଉଛି। ମାଲିକ ଆସି ପଚାରୁଛନ୍ତି, ପ୍ରଥମ ବର୍ଷ ଆସିଲି କଦଳୀ ଫଳ ଫଳି ନାହିଁ, ଦ୍ୱିତୀୟ ବର୍ଷ ଆସିଲି ଫଳ ଫଳି ନାହିଁ, ତୃତୀୟ ବର୍ଷ ମଧ୍ୟ ଆସିଲି ଫଳ ଫଳି ନାହିଁ, ଆକୁ କାଟି ପକାଅ। ମାଳି କ'ଣ କହୁଛି? ପ୍ରଭୁ, ଏହି ବର୍ଷ ବି ଆକୁ ଛାଡ଼ି ଦିଅ। ପ୍ରିୟ ଭାଇ ଭଉଣୀମାନେ, ହେଇପାରେ ସେହି ବର୍ଷ ଆମ ପାଇଁ ଶେଷ ବର୍ଷ। ପ୍ରଭୁ ଥରେ ସୁଯୋଗ ଦେବେ, ଦ୍ୱିତୀୟ ଥର ସୁଯୋଗ ଦେବେ, ତୃତୀୟ ଥର ସୁଯୋଗ ଦେବେ, ଚତୁର୍ଥ ଥର ଆଉ ଆମ ପାଇଁ ସୁଯୋଗ ନଥିବ। ସେହି ଶେଷ ବର୍ଷରେ ଆମେ ପ୍ରତ୍ୟେକ ଉପଯୁକ୍ତ ଫଳ ଫଳିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବାକୁ ଚାହେଁ, ଆପଣ ଆପଣଙ୍କର ଜୀବନକୁ ସଜାଡ଼ନ୍ତୁ, ଉପଯୁକ୍ତ ଫଳ ଫଳନ୍ତୁ। ଆପଣ ଯଦି ଆପଣଙ୍କର ଜୀବନକୁ ସଜାଡ଼ି ପାରୁନାହାନ୍ତି, ତାହେଲେ ଆପଣ ଖ୍ରୀଷ୍ଟିଆନ ବୋଲି କୁହନ୍ତୁ ନାହିଁ। ଜୀବନକୁ ସଜାଡ଼ନ୍ତୁ। ଏବେ ସୁଦ୍ଧା ଗଛ ମୂଳରେ କୁରାଢ଼ୀ ଲାଗିଛି, ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ ତାକୁ ହଣାଯାଇ ନିଆଁରେ ପକାଇ ଦିଆଯିବ। ପ୍ରିୟ ଭାଇ ଭଉଣୀମାନେ, ବାଇବଲ ସ୍ପଷ୍ଟ ଭାବରେ କହେ, ଯେଉଁ ଲୋକ ଉପଯୁକ୍ତ ଫଳ ଫଳିବ ନାହିଁ ତାକୁ ସିଧାସଳଖ ନର୍କରେ ପକାଯିବ। ପ୍ରିୟ ଭାଇ ଭଉଣୀମାନେ, ଆସ ଆଜିଠୁ ଆମେ ପ୍ରତ୍ୟେକ ଉପଯୁକ୍ତ ଫଳ ଫଳିବା, ମନ ପରିବର୍ତ୍ତନ କରିବା, ଆଉ ପ୍ରଭୁଙ୍କର ରାଜ୍ୟକୁ ଯିବାକୁ ପ୍ରସ୍ତୁତ ହେବା। ଆସ ଏହି ଛୋଟ ପ୍ରସଙ୍ଗରେ ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଦ ଲର୍ଡ।